ଛେନା ଝିଲି ଆପଣମାନେ ସମସ୍ତେ କେବେ ନା କେବେ ନିଶ୍ଚୟ ଖାଇଥିବେ, କିନ୍ତୁ କ'ଣ କେବେ ନିଜ ହାତରେ ବନେଇଛନ୍ତି? ଯଦି ନା, ତେବେ ଆଜି ମୋ ତରିକାରେ ଓଡ଼ିଶାର ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି ଘରେ ବନେଇ ଦେଖନ୍ତୁ। ଯଦି ବି ଆପଣ ଫାଷ୍ଟ ଟାଇମ୍ ପାଇଁ ବନଉଥିବେ, ମୁଁ ଭିଡ଼ିଓରେ ଦେଖେଇଥିବା ପ୍ରୋସେସ୍ ହିସାବରେ ବନେଇଲେ ଆପଣଙ୍କର ଗୋଟେ ଥରରେ ହିଁ ପୁରା ପରଫେକ୍ଟ ବନିବ। ଇଏ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ଜୁସି ଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା। ନମସ୍କାର, ମୁଁ କୁଇନ୍। ଆପଣ ସମସ୍ତଙ୍କୁ ମୋର କୁଇନ୍ସ କିଚେନକୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ମୁଁ ଏଇଠି ନେଇଛି 1 ରୁ 1.5 ଲିଟର ପାଖାପାଖି ହେବ କ୍ଷୀର। ତାକୁ ଭଲସେ ଆମେ ବଏଲ ଆସିବାକୁ ଦେବା, ଧୀରେ ଧୀରେ ଏମିତି ଗୋଳେଇକି। ଗୋଟେ ବଏଲ ଆସିଲେ ବାସ୍ ତାକୁ ବନ୍ଦ କରିଦବା ଗ୍ୟାସ୍। ଆଉ ମାନେ ଆମେ ଏଇଠି ବେଶୀ ଆମ କ୍ଷୀରକୁ ସିଝେଇବାନି, ବାସ୍ ଏମିତି ଗୋଟେ ବଏଲ ଆସିଲେ ତାକୁ କାଢିଦେବା, ତଳକୁ ଓହ୍ଲେଇ ଦେବା। ଆଉ ମୁଁ ଏଇଠି ନେଇଛି ଭିନେଗାର। ଆପଣ ମାନେ ଲେମ୍ବୁ ବି ନେଇପାରିବେ ଭିନେଗାର ଜାଗାରେ। ମୁଁ 1 ଚାମଚ ଭିନେଗାରରେ 1 ଚାମଚ ପାଣି ମିଶେଇଛି। ଆପଣ ମାନେ କେବେ ବି ଡାଇରେକ୍ଟ ଲେମ୍ବୁ ରସ କି ଭିନେଗାର ୟୁଜ୍ କରିବେନି। ଯେତିକି ଲେମ୍ବୁ ରସ କି ଭିନେଗାର ନେବେ ସେତିକି ହିଁ ତା ଦେହରେ ପାଣି ମିଶାଇବା। ଆଉ ଏଠି ଆମେ ତାକୁ ଧୀର ହାତରେ ଏମିତି ଗୋଳେଇବା। ବାସ୍ ଧୀରେ ଧୀରେ ଗୋଳେଇ ଚାଲିଲେ ଦେଖିପାରୁଥିବେ ଏଇଠି ଆମର ଛେନା ଛିଣ୍ଡିବା ଷ୍ଟାର୍ଟ ହେଲାଣି। କିଛି ଟାଇମ୍ ପରେ ସେ ଆପେ ଆପେ ଛିଣ୍ଡିଯିବ। ଆପଣମାନେ ଯେତେବେଳେ ଦେଖିବେ ଏମିତି ପୁରା ପାଣି କ୍ଲିୟର ଦେଖାଗଲାଣି, ଜାଣିଯିବେ କି ଛେନା ପୁରା ଛିଣ୍ଡିଗଲାଣି। ଏଇ ଗରମ ପାଣିରେ ଛେନାକୁ ବହୁତ ଟାଇମ୍ ପାଇଁ ଆମେ ରଖିବାନି, ତ ସିଧା ଗୋଟେ ସଫା କପଡ଼ାରେ ଆକୁ ଅଜାଡ଼ି ଦେବା। ଯଦି ଆମେ ଏମିତି ଗରମ ପାଣିରେ କିଛି ଟାଇମ୍ ପାଇଁ ଛାଡ଼ିଦେବା ନା, ଛେନା ଆମର ବହୁତ ଟାଣ ହେଇଯିବ। ଏଠି ଆମେ କ'ଣ କରିବା, ଗୋଟେ ଗ୍ଲାସ ପାଣି ମାନେ ଥଣ୍ଡା ପାଣି ଛେନା ଉପରେ ଦେଇ ଭଲ ଭାବେ ଧୋଇଦେବା। କାହିଁକି ନା ଯୋଉ ଲେମ୍ବୁ ରସ କି ଯୋଉ ଭିନେଗାରର ଖଟାପଣ ଥିବ ସେଇଟା ଚାଲିଯିବ। ତାକୁ ଟିକେ ଆମେ ହାଲକା ହାତରେ ଚୁପୁଡ଼ିବା, ବେଶୀ ଏଠି ଆମର ଚୁପୁଡ଼ିବା ଦରକାର ନାହିଁ। ତା ମାନେ ନୁହେଁ କି ଆପଣ ମାନେ ବିଲକୁଲ ଚୁପୁଡ଼ିବେନି, ଚୁପୁଡ଼ିବେ ବାସ୍ ଜଷ୍ଟ ଟିକେ ଟିକେ ପାଣି ଥିବ। କାହିଁକିନା ଆମେ ଯେହେତୁ ଆଗକୁ ଆଥିରେ ଟିକେ ଅଲଗା ଜିନିଷ ଆଡ୍ କରିବା, ସେଥିରେ ପାଣି ବି ଦରକାର ପଡ଼ିବ। ସେଇଥିପାଇଁ ଜଷ୍ଟ ଟିକେ ପାଣି ଥିଲେ ଚଳିବ। ଏଇଠି ଛେନା ଗୁଡ଼ିକ ଆମେ ଭଲ ଭାବେ ମାନେ ହାତରେ ଚକଡ଼ି ନେବା। ଦେଖିପାରୁଥିବେ ଆପଣ ମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନାହିଁ ତ ଏମିତି ହାତ ପାପୁଲିରେ ପୁରା ଭଲସେ ଏମିତି ମୁଁ ଯେମିତି କରୁଛି ଆପଣ ମାନେ ଦେଖିପାରୁଥିବେ ସେମିତି 5 ରୁ 10 ମିନିଟ୍ କଲେ ପୁରା ଛେନା ପରଫେକ୍ଟଲି ଆମର ବନିଯିବ। ଦେଖିବେ ଯେତେବେଳେ ହାତକୁ ଟିକେ ତେଲିଆ ଲାଗିବ, ଜାଣିଯିବେ ଛେନା ହେଇଗଲାଣି। ସେଠି ଆମେ ଦେବା 1 ଚାମଚ ସୁଜି, 1 ଚାମଚ ମଇଦା ଆଉ ସୁଜି ଦେଲେ କ'ଣ ହେବ ନା, ଏଇଠି ଆମର ଟିକେ ଛେନାରେ ବାଇଣ୍ଡିଙ୍ଗ ଭଲ ଆସିଯିବ। 1 ଚାମଚ ଚିନି, ବାସ୍ 1 ଚାମଚ ପାଣି ଦେଇ ଏ ସବୁକୁ ଭଲ ଭାବେ ଆଉ ଥରେ ବାସ୍ ଖାଲି ଯେମିତି ଗୋଳେଇ ନେବା ନା, ସେମିତି ବାସ୍ ଗୋଳେଇ ନେବା। ଆକୁ ଭଲସେ ଚକଟିବା କିଛି ଆମର ଦରକାର ନାହିଁ। ଆକୁ ସବୁ ଗୋଳେଇ ସାରିବା ପରେ ଆମେ ଦେବା 1 ଚୁଟକି ଯେତିକି ସୋଢା। ଆପଣ ମାନେ ଦେଖିପାରୁଥିବେ ମୁଁ ଏଇଠି ଦେଇଛି, ସେଇ ହିସାବରେ ଆପଣ ମାନେ ସୋଢା ଦେବେ। ଅଧିକା ଖାଇବା ସୋଢା ଦେଲେ କ'ଣ ହେବ ନା, ଛେନା ଗୁଡ଼ିକ ଆମର ଯେତେବେଳେ ତେଲରେ ପକେଇବା ମାନେ ଛାଣିବା, ସେ ଫାଟି ଯାଇପାରେ। ତ ଅଳ୍ପ ଆଠୁ କମ ଦେଲେ ବି ଚଳିବ, କିନ୍ତୁ ଦେଖିକି ଆପଣ ମାନେ ଦେବେ। ଏଇଠି ହାତରେ ଅଳ୍ପ ଟିକେ ଛେନା ନେଇ ଏମିତି ତାକୁ ବଳିଦେବା। ଆପଣ ମାନେ ଦେଖିପାରୁଥିବେ ମୁଁ ଯେମିତି କରୁଛି ସେମିତି ହିଁ କରିବେ। ଯଦି ଏ ରାଉଣ୍ଡ ଆପଣଙ୍କର ଠିକ ସେ ହଉଛି, ତା ମାନେ ଜାଣିବେ କି ଆପଣ ମାନଙ୍କର ଛେନା ଯୋଉ ଚକଡିଛି ପୁରା ସ୍ମୁଥ ଆଉ ଭଲ ଭାବରେ ହେଇଛି। ଆଉ ଯଦି ଏଇଠି ଫାଟୁଥିବ ନା, ଆପଣ ମାନେ କ'ଣ କରିବେ, ଆଉ 1 ରୁ 2 ଚାମଚ ପାଣି ଦେଇକି ଆକୁ ଚକଡି ପାରିବେ। ଆଉ ଦୁଇ ସାଇଡକୁ ଏମିତି ରାଉଣ୍ଡ କରିସାରିଲା ପରେ ଟିକେ ଚାପିଦେବା ହାଲକା ହାତରେ। ଆଉ ବହୁତ ଛୋଟ ଛୋଟ ବନେଇବେ, କାହିଁକିନା ଇଏ ଯେତେବେଳେ ତେଲରେ ପଡିବ ଆଉ ଡବଲ ହେଇଯିବ ସାଇଜରେ, ଆଉ ଶିରାରେ ପଡିଲେ ଆଉ ଟିକେ ସାଇଜରେ ଡବଲ ହେଇଯିବ। ଆଉ ଏ ସବୁକୁ ତେଲରେ ଗୋଟେ ଗୋଟେ ପକେଇଦେବା। ଆପଣ ମାନେ ଦେଖିପାରୁଥିବେ କେମିତି ସବୁ ଉପରକୁ ମନକୁ ମନ ଉଠି ଯାଉଛି। ଜମା ହାତ ମାରିବେନି କିଛି ଟାଇମ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ତେଲରେ ଉପରକୁ ନ ଭାସିଛି। କିଛି ଟାଇମ୍ ପରେ ସେ ଆପେ ଆପେ ଉଠିଗଲା ପରେ ଉପରକୁ, ତ ଆପଣ ମାନେ ଧୀରେ ଧୀରେ ତାକୁ ଓଲଟେଇବେ। ଜମା ବି ହାଇ ଫ୍ଲେମ୍ କରିବେନି, କାହିଁକି ନା ଆମର ଉପରେ ଏଟା ତ ପୋଡିଯିବ, ଭିତର ଜମା ବି ସିଝିବନି। ଯେତେବେଳେ ଏ ପୁରା ଆମର ଗୋଲ୍ଡେନ ବ୍ରାଉନ କଲର ହେଇଯିବ, ଆକୁ ଗରମା ଗରମ ଶିରାରେ ପକେଇ 1 ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ମାନେ ଶିରା ତ ବନେଇବା ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିଦଉଛି 1 କପ୍ ଚିନିରେ 1.5 କପ୍ ପାଣି ଦେଇ ଶିରା ବନେଇଛି। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖାହେବ ଏକ ନ୍ୟୁ ରେସିପି।